ଗଣତନ୍ତ୍ରର ଆଜି ମହାନ ପର୍ବ। ଶେଷ ପର୍ଯ୍ୟାୟ ନିର୍ବାଚନରେ ଆମେ ଅଛନ୍ତି କେନ୍ଦ୍ରାପଡ଼ା ସାଂସଦୀୟ କ୍ଷେତ୍ର ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗି ଚୌଦ୍ୱାର ବ୍ଲକର 62, 63 ଏବଂ 64 ନମ୍ବର ବୁଥରେ ଏଠି କ'ଣ ରହିଛି ଚିତ୍ର, ଯେଉଁମାନେ ଭୋଟରମାନେ ଆସୁଛନ୍ତି ସକାଳୁ ପ୍ରଚଣ୍ଡ ରୌଦ୍ର ତାପ ପରେ ମଧ୍ୟ ସେମାନେ ଭୋଟ ଦେବାକୁ ଆସୁଛନ୍ତି। ମୁଁ ମୋର ସହଯୋଗୀ କହିବି, ଚିତ୍ର ଦେଖେଇବେ ପୁରା ଲୋକମାନେ ତିନୋଟି ବୁଥରେ, ଯେଉଁ ଆଦର୍ଶ ବୁଥ ରହିଛି 62, 63 ଏବଂ 64 ନମ୍ବର ତିନୋଟି ବୁଥରେ ଯେଉଁ ଭୋଟରମାନେ ଅଛନ୍ତି ସେମାନେ ପୁରା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ନିଜର ମତ ସାବ୍ୟସ୍ତ କରିବେ ଏବଂ ନିଜ ମତରେ ସେ ତାଙ୍କର ଇଚ୍ଛାର ନେତା ବାଛିବେ, ଯେଉଁ ନେତା କି ତାଙ୍କର ସୁଖ ଦୁଃଖରେ ତାଙ୍କ ସହିତ ରହିପାରିବେ। ତେଣୁକରି ସମସ୍ତେ ଆଜି ଉତ୍ସାହ ଉଦ୍ଦୀପନା ଭିତରେ ଉତ୍କଣ୍ଠାର ସହ ଭୋଟ ଦେବାକୁ ଆସିଛନ୍ତି। ଆମେ କିଛି ମାଆ ମାନେ ବି ଅଛନ୍ତି ପୁରା ଧାଡ଼ିରେ ଠିଆ ହୋଇଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ମା ଫାଷ୍ଟ ଟିକେ ନାଁ କହିବେ, ଆରତୀ ସାହୁ। ଦେଖନ୍ତୁ ପୁରା ଧାଡ଼ିରେ ଅଛନ୍ତି ମାଉସୀ ମାନେ, ଯେଉଁମାନେ ଅଛନ୍ତି ଭୋଟର ମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ମାଉସୀ ଟିକେ ନାଁ କହିବେ, ମାନସ ସାହୁ। ଆଜ୍ଞା ମାନସ ସାହୁ କହିବେ ଭୋଟ ଦେବାକୁ ଆସିଛନ୍ତି। ଆଜ୍ଞା, ତ କେମିତିଆ ନେତା ପସନ୍ଦ କରିବେ, କେମିତିଆ ନେତା ଆପଣଙ୍କୁ ଦରକାର, ଯିଏ ଆପଣଙ୍କ ସାଙ୍ଗରେ ରହିବ ନା ଦଳୀୟ ନେତା ଦରକାର? ଆଜ୍ଞା ପ୍ରମିଳା ଦାସ। କେମିତିଆ ନେତା ଆପଣ ବାଛିବେ, ଯିଏ ଆମ ସାଙ୍ଗରେ ମିଶିକି ରହିବାକୁ ଦରକାର ସେମିତିଆ ନେତା ବାଛିକି ଆମେ ଦେବା। ମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଟିକେ ନାଁ କହିବେ, ଶୁଭଶ୍ରୀ ସାହୁ। ଭୋଟ ଦେବାକୁ ଆସିଛନ୍ତି, ଏଇଟା କେତେ ଥର ଭୋଟ ଦେଲେ? ଫାର୍ଷ୍ଟ ଟାଇମ୍। କେମିତି ଲାଗୁଛି ପ୍ରଥମ ଥର ଭୋଟ ଦେଲେ କେମିତି ଲାଗୁଛି? ହଁ, ଏକ୍ସାଇଟେଡ୍ ତ ଲାଗୁଛି। ତ କେମିତି ନେତା ବାଛିବେ, ଯିଏକି କୌଣସି ଦଳୀୟ ପାର୍ଟିକୁ ବାଛିବେ ନା ଯିଏ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବେ? ନା, ଯିଏ ଆମ ଲୋକଙ୍କ ପାଇଁ ସବୁବେଳେ ସୁଖ ଦୁଃଖରେ ଠିଆ ହେବେ, ସାଥ୍ ଦେବେ। ଦେଖନ୍ତୁ ଯେଉଁଭଳି ଏ ଗଣତନ୍ତ୍ରର ମହାନ ପର୍ବରେ କିଛି ସବୁ ଭୋଟରମାନେ ଆସିଛନ୍ତି, ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ ଉଦ୍ଦୀପନା ଅଛି ଯେ ସେମାନେ ଏମିତି ଗୋଟେ ନେତା ବାଛିବେ ଯେଉଁମାନଙ୍କ ଯିଏକି ତାଙ୍କର ସୁଖ ଦୁଃଖରେ ତାଙ୍କ ସହିତ ରହିପାରିବେ। ଆଉ କିଛି ଭାଇ ଅଛନ୍ତି ଆମ ସାଙ୍ଗରେ ଯେଉଁମାନେ ଭୋଟ ଦେବାକୁ ଆସିଛନ୍ତି, ସାର୍ ଟିକେ ନାଁ କହିବେ, କୁନମୁନ ସାହୁ। ଭୋଟ ଦେବା ଏଇଟା ପ୍ରଥମ ନା କେତେ ଥର ଭୋଟ ଦେଲେ? ଭୋଟ ଆମେ 3-4 ଥର ଦେଲୁଣି। ଏଥରକ କେମିତି ନେତା ବାଛିବେ ଭାଇ, ଯେଉଁ ଟାଙ୍ଗି ସାଲେପୁରରେ ଯେଉଁ ସବୁ ଆବଶ୍ୟକତା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ କେମିତିଆ ପ୍ରାର୍ଥୀ ଚାହିଁବେ ଏବଂ କେମିତିଆ ପ୍ରାର୍ଥୀକୁ ବୁଝାଇବେ? ଯେଉଁ ନେତା କାଠିକି କାମ କରୁଛି ଆମେ ତାକୁ ଦେବୁ ଦେଖିକି ଭୋଟ। ଦେଖନ୍ତୁ ଭାଇ ଯାହା କହୁଥିଲେ, ଯେଉଁ ନେତା କାମ କରିବ ସେଇଭଳି ନେତାକୁ ଆମେ ବାଛିବା। ଆଉ କିଛି ଲୋକ ଅଛନ୍ତି, ମୁଁ ଆପଣଙ୍କୁ ମୋର ସହଯୋଗୀ କହିବି, ପୁରା ଚିତ୍ର ଦେଖେଇବେ ପୁରା ଖରାରେ ଲୋକମାନେ ପୁରା ଛିଡ଼ା ହୋଇ ରହିଛନ୍ତି, ନିଜର ମତ ସାବ୍ୟସ୍ତ କରିବେ ଏବଂ ସମସ୍ତଙ୍କ ମନରେ ନୂଆ ନୂଆ ଉତ୍ସାହ ଉଦ୍ଦୀପନା ଅଛି। ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କର ପ୍ରତିକ୍ରିୟା ଭାଇ ଟିକେ କୁହନ୍ତୁ। ଦେବଦତ୍ତ ଦାସ। ଭୋଟ ଦେବାକୁ ଆସିଛନ୍ତି? ଆଜ୍ଞା। କେମିତି ଲାଗୁଛି? ହଁ ଭଲ ଲାଗୁଛି, ତଥାପି ଗରମ ତ ହେଉଛି ପ୍ରବଳ, ହବ କ'ଣ? ସରକାରୀ ବ୍ୟବସ୍ଥା କେମିତି କ'ଣ ଅଛି? ସରକାରୀ ବ୍ୟବସ୍ଥା ତ ଗୋଟେ ପ୍ରକାର ଅଛି, ଆଉ କ'ଣ କହିବୁ ତାହେଲେ? ଆଉ କେଉଁଭଳି ନେତା ବାଛିବି ଆମେ, ଯିଏ ଭଲ କାମ କରିବ ତା ସେଇଭଳିଆ ନେତା ଆମେ ବାଛିବୁ ନିଶ୍ଚିନ୍ତ। ତ ଦଳୀୟକୁ ପ୍ରାର୍ଥୀତ୍ୱକୁ ପ୍ରାଧାନ୍ୟ ଦେବେ ନା କାମ କରୁଥିବା ଲୋକଙ୍କୁ କାମ କରୁଥିବା ଲୋକଙ୍କୁ ପ୍ରାଧାନ୍ୟ ଦେବୁ? ଦେଖନ୍ତୁ ଯାହା ପ୍ରତିକ୍ରିୟା ରହୁଛି ଆମ ପାଖରେ, ଆଉ ଜଣେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ନମସ୍କାର, ଆପଣ ଭୋଟ ଦେବାକୁ ଆସିଥିଲେ? ଆଜ୍ଞା। କେମିତି ଲାଗୁଛି ଭୋଟ ଦେଲା? ଭୋଟ ଗଣତନ୍ତ୍ରର ମହାପର୍ବ, ସମସ୍ତେ ଏଥିରେ ସମ୍ପୃକ୍ତ ହେବା ଦରକାର, କାରଣ 5 ବର୍ଷରେ ଥରେ ଆମେ ସୁଯୋଗ ପାଇଛୁ। ସମ୍ବିଧାନ ପ୍ରଣୟନ ହେଲା ଦିନଠାରୁ ଆମେ ପ୍ରଜାରୁ ନାଗରିକ ହେଇଛୁ, ବହୁତ ଭଲ ଲାଗୁଛି ଭୋଟ ଦେଇକି। ମ୍ୟାଡ଼ାମ କ'ଣ କହିବେ, ଏବେ ଯେଉଁ ମାହୋଲ ରହିଛି ଏ ମାହୋଲରେ ଭୋଟରମାନେ କେମିତି ନିଜର ମତ ସାବ୍ୟସ୍ତ କରିବା ଦରକାର, ଭଲ ପ୍ରାର୍ଥୀକି ଦେଖି ଭୋଟ ଦେବା ଦରକାର ନା ଭଲ ଦଳକୁ ଦେଖି ଭୋଟ ଦେବା ଦରକାର? ନାଇଁ, ସେ କଥାଟା ମୁଁ ପରେ କହିବି, ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି ଯେ ଏଣ୍ଟର ଏଇ ଜାଗାଟା ଟେଣ୍ଟ ହେବା ଦରକାର ଥିଲା, ଏତେ ଗୁଳୁଗୁଳି ହେଉଛି, ଫ୍ୟାନ୍ର ବ୍ୟବସ୍ଥା ନାହିଁ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ତେଣୁ ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର ଥିଲା। ଆମ ମାଆମାନେ ଘରେ ଗଲେ ରୋଷେଇ କରିବେ, ରୋଷେଇରେ ଖରାରେ ସିଝିବେ, ଏସି ନାହିଁ ରୋଷେଇ ରୁମ୍ରେ, ତେଣୁ ସେମାନଙ୍କ ପାଇଁ ଟିକେ ପ୍ରାୟୋରିଟି ଦେବାର ଥିଲା। ଏ ଆଶା ଭଉଣୀମାନେ ଖରା ଖାଉଛନ୍ତି, ଟାଙ୍ଗିରେ ଜଣେ ଆଶା ଖୋର୍ଦ୍ଧା ଟାଙ୍ଗିରେ ସନ୍ଷ୍ଟ୍ରୋକ୍ରେ ମୃତ୍ୟୁବରଣ କଲେ, ତେଣୁ ସରକାରଙ୍କର ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଥିଲା। ଦେଖନ୍ତୁ ଗଣତନ୍ତ୍ର ଯେଉଁ କହିଲେ, ଆମେ ନିଶ୍ଚିତ ଭାବରେ ଭଲ ଲୋକ, ଦୁର୍ନୀତିମୁକ୍ତ ଲୋକ ଏବଂ ଜନଗଣକୁ ଭଲ ପାଉଥିବା ଲୋକ, ସମ୍ବିଧାନର ସୁରକ୍ଷା କରୁଥିବା ଲୋକକୁ ଭୋଟ ଦେବା ଦରକାର।
ମୁଁ ଆଉ ଜଣେ ମଉସାଙ୍କର ଚିତ୍ର ଦେଖିବାକୁ ଚାହିଁବି। ସେ ବି ମଧ୍ୟ ତାଙ୍କର ଏ ଅକ୍ଷମତା ଭିତରେ ମଧ୍ୟ ଆସିଛନ୍ତି, ଭୋଟ ଦେବାକୁ ଆସିଛନ୍ତି ଏବଂ ଗଣତନ୍ତ୍ରର ମହାନ ପର୍ବରେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ସେ ବି ମଧ୍ୟ ପଛେଇ ନାହାନ୍ତି। ସେ ବି ଆସିଛନ୍ତି ଏବଂ ଭୋଟ ଦେଉଛନ୍ତି। ମୁଁ ଟିକେ ମୋର ସହଯୋଗୀ କହି ପୁରା ଚିତ୍ର ଦେଖାଇବେ, ମଉସା ଜଣକ କିଭଳି ଭାବରେ ଆସିଛନ୍ତି ଏବଂ ଭୋଟ ଦେଉଛନ୍ତି ପୁରା ଚିତ୍ର ଦେଖାଇବେ ଏବଂ ସେ ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଏଇଭଳି ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରି ତାଙ୍କ କାମ କରୁଥିବା ଭଳି ଗୋଟେ ସରକାରକୁ ବାଛିବାକୁ ଚାହୁଁଛନ୍ତି, ଗୋଟେ ଜନପ୍ରତିନିଧି ବାଛିବାକୁ ଚାହୁଁଛନ୍ତି। ତାହେଲେ ଫଳାଫଳ କ'ଣ ହେବ, କିଏ ଟାଙ୍ଗୀ ସାଲେପୁରରେ ବାଜିମାତ କରିବ ତାହା ହିଁ ସମୟ କହିବ। କଟକ ଜିଲ୍ଲା ଟାଙ୍ଗୀରୁ ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।